ଭେରିଫାଏ କରୁଛି। ଆଜିର 110 ଆସେମ୍ବଲି ପିପିଲି ଆସେମ୍ବଲି କନ୍ଷ୍ଟିଚୁଏନ୍ସିର ବାଇପୋଲ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। ପୋଲ ସନ୍ଧ୍ୟା 6ଟାରେ ସରିବ, କିନ୍ତୁ 6ଟା ବେଳେ ଯଦି ବେଶୀ ଗହଳି ଥିବ କୋଠି ତାହେଲେ ସେତେବେଳେ ପ୍ରିସାଇଡିଂ ଅଫିସର ଟୋକନ ଦେବେ ସବୁ ଯେମାନେ ଲାଇନ୍ରେ ଛିଡ଼ା ହୋଇଥିବେ। 6ଟା ପର୍ଯ୍ୟନ୍ତ ଯେମାନେ ଲାଇନ୍ରେ ଥିବେ ସମସ୍ତଙ୍କୁ ଟୋକନ ଦିଆଯିବ, ଆଉ ତାପରେ ସେମାନେ ସରିବା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରିବେ। କିଛି ଅନ୍ଟୁୱାର୍ଡ ଇନ୍ସିଡେଣ୍ଟ କିଛି ରିପୋର୍ଟ ହୋଇନି ଏବେ ସୁଦ୍ଧା। ପୋଲ୍ ବି ମାଇନର ଇଣ୍ଟରପ୍ସନ୍ ଯେତେବେଳେ ହୋଇଥିଲା ଇଭିଏମ୍ କି ଭିଭିପ୍ୟାଟ୍ ଯୋଗୁଁ ସେଇଟା ବି ଇମିଡ଼ିଏଟଲି ଆକ୍ସନ୍ ନିଆ ହୋଇସାରିଥିଲା। ଭୋଟର ଟର୍ନ ଆଉଟ୍ ଯେଉଁଟାକି ଆମେ ଲାଷ୍ଟ ଦେଇଥିଲୁ 3ଟା ବେଳେ 59.72% ଥିଲା, ଏବେ 5ଟା ବେଳେ ସେଇଟା 68.4% ହୋଇଯାଇଛି। ଏବେ ବି ଘଣ୍ଟେ ଆଉ ପୋଲ୍ ହେବାର ଅଛି। ଟୋଟାଲ 3ଟା ମକ୍ ପୋଲ୍ ବେଳେ 3ଟା ବିୟୁ 6ଟା ସିୟୁ ଆଉ 19ଟା ଭିଭିପ୍ୟାଟ୍ ରିପ୍ଲେସ୍ ହୋଇଥିଲା। ତାପରେ ଆକ୍ଚୁଆଲ୍ ପୋଲ୍ ବେଳେ 2ଟା ବିୟୁ 2ଟା ସିୟୁ ଆଉ 15ଟା ଭିଭିପ୍ୟାଟ୍ ରିପ୍ଲେସ୍ ହୋଇଛି। ଭୋଟର ଟର୍ନ ଆଉଟ୍ ଫାଇନାଲ୍ ଭୋଟର ଟର୍ନ ଆଉଟ୍ ଆମେ ଗୋଟେ ଟେଣ୍ଟେଟିଭ୍ ଫିଗର 6ଟା ପରେ ଜଣାପଡ଼ିବ, କିନ୍ତୁ ଯେ ଆକ୍ଚୁଆଲ୍ ଯେ ଭୋଟର ଟର୍ନ ଆଉଟ୍ ହେବ ସେଇଟା ସବୁ ପ୍ରିସାଇଡିଂ ଅଫିସର ମାନେ ଯେତେବେଳେ ଫେରିବେ ଲିଖିତରେ ନିଜ ସିଗ୍ନେଚର୍ରେ ଯେତେବେଳେ ରିପୋର୍ଟ ତାଙ୍କର ଦେବେ ସେଇଟା କମ୍ପାଇଲ୍ ହେଲା ପରେ ହିଁ ଜଣାପଡ଼ିବ, ଯେଉଁଟାକି କାଲି ସକାଳେ ଜଣାପଡ଼ିବ। ସବୁ ଆରେଞ୍ଜମେଣ୍ଟ ଯେଉଁଟା କରାହେଇଥିଲା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଭୋଟର ପାଇଁ ସେ କଣ୍ଟିନ୍ୟୁ କରୁଛି। 20ଟା ମଡ଼େଲ ବୁଥ୍ ହୋଇଥିଲା, ଆଉ ଯେମିତି କୋଭିଡ଼ରେ ଯେତେ ପ୍ରୋଟୋକଲ୍ ଗୁଡ଼ାକ ଅଛି ସେଇଟା ଫଲୋ ହୋଇକି ଭୋଟିଂ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ଆଚ୍ଛା, ମୁଁ ତାକୁ ଭେରିଫାଏ କରୁଛି।